ଆମ ଦେଶରେ ଗୋଟେ ବଡ଼ ଦୁର୍ଗତି ଚାଲିଛି, ଯାହାର ପ୍ରଭାବରେ ସମସ୍ତେ ପ୍ରଭାବିତ। ବିଶେଷ କରିକି ତୁମେମାନେ ସ୍କୁଲକୁ ଆସିପାରୁନ କି ପଢ଼ିପାରୁନ। ସେଇ କାରଣଟି ହେଉଛି କରୋନା। ସେଥିପାଇଁ ମୁଁ ଘରେ ବସି ଏଠି ବିଭିନ୍ନ କଲେକ୍ସନ୍ କରି ତୁମ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି। ତୁମେମାନେ ୟାକୁ ପଢ଼ି ୟାକୁ ଶୁଣି ନିଜକୁ ପ୍ରସ୍ତୁତ କରିବ। ତେବେ ଆଜି ଆମେ ଚାଲ ପଢ଼ିବା, ଚାଲ ଘର କରିବା। ବିପ୍ଳବ ପ୍ରହ୍ଲାଦ ଦୁଇ ସାଙ୍ଗ ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ପଢ଼ୁଥାଅ, ମୁଁ ପଢ଼ିବା ସହିତ ତମେ ବହି ଖୋଲିକି ପଢ଼। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଟାକୁ ଯାଇ ଦେଖିବା। ଦୁହେଁ ସେଟାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହୁଁ। ବିପ୍ଳବର ଅକଲ ଗୁଡୁମ ହେଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଟାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଏଥିରେ ପ୍ରଧାନ କଥା ହେଲା, ଗଛ ଆମେ କାଟିବା ନାହିଁ। ଗଛ କାଟୁଥିବାରୁ ବଡ଼ ଲୋକମାନେ ଛୋଟ ପିଲା ଦୁଇଟି କେମିତି ଏବଂ ମାଙ୍କଡ଼ର ସହାୟତାରେ କେମିତି ସେଥିରୁ ନିବୃତ୍ତ କଲେ, ସେ ବିଷୟରେ ଆମେ ଜାଣିଲେ। ତେଣୁ ଆମେ ଗଛକୁ ସବୁବେଳେ ବଞ୍ଚେଇବାକୁ ଚେଷ୍ଟା କରିବା। ଯେମିତି ପ୍ରହ୍ଲାଦ ଗଛକୁ ବଞ୍ଚେଇବା ପାଇଁ କ'ଣ ଉପାୟ କଲା? ମାଙ୍କଡ଼ ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ଏଗୁଡ଼ାକ ସବୁ ତମେ କହିବ। ପରସ୍ପର ଭିତରେ ତମମାନଙ୍କ ଭିତରେ କଥା ହେବ। ତମ ବୋଉ ଆଗରେ କହିବ, ତମ ବାପାଙ୍କୁ କହିବ, ତମ ଭାଇ ଭଉଣୀ ସମସ୍ତଙ୍କୁ ଏଗୁଡ଼ା କହିଲେ, ତମର ବାରମ୍ବାର ଅଭ୍ୟାସ କଲେ ତମେ ଠିକ୍ ଭାବରେ ପାଠଟି ବୁଝିପାରିବ ଏବଂ ମନରେ ରହିଯିବ। ତେବେ ମୁଁ ଯାହାକୁ ପଢ଼ୁଛି ତମେ ବର୍ତ୍ତମାନ ପଢ଼। ପଢ଼ି ସାରିଲା ପରେ ପୁଣି ତାକୁ ଲେଖିବ। ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ, ଅମ୍ଳ, ଆହ୍ଲାଦ, ଏଇସବୁ ଶବ୍ଦ ଗୁଡ଼ାକୁ ତମେ ଲେଖିବ। ଏବଂ ପ୍ରହ୍ଲାଦ ଆହ୍ଲାଦ ଦୁଇ ସଂଗାଦ, ତାକୁ ପଢ଼ିବ। ବାରମ୍ବାର ଉଚ୍ଚାରଣ କରିକି ସଠିକ୍ ଭାବରେ ପଢ଼ିବ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଂଗାତ। ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଳିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ଏଗୁଡ଼ାକ ସବୁ ପଢ଼ିବ। ବାରମ୍ବାର ଉଚ୍ଚାରଣ କରିକି ପଢ଼ିବ ଏବଂ ଲେଖିବ। ରହିବା ପାଇଁ ଯଦି ଘରଟିଏ ନଥାଏ, କ'ଣ ତୁମର ଅସୁବିଧା ହେବ? ସେଇ କଥା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ତୁମେ 3 ଧାଡ଼ିରେ ଲେଖିବ। ଯଦି ଘର ନଥାଏ, ତୁମେ କେଉଁ ପ୍ରକାର ଅସୁବିଧାରେ ପଡ଼ିବ? ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ କହିଲ? ତମେ ପ୍ରହ୍ଲାଦ ଯାହା କଲା ସେଇଆ କରିଥାନ୍ତ। ଯାହା କରିଥାନ୍ତ ଲେଖ। ନିଜେ 3 ଧାଡ଼ିରେ ଲେଖିବ। ସେମିତି ଜୋରରେ ବର୍ଷା ହେଲେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ କହିଲ? ମଣିଷ କେଉଁଠିକି ଯିବ? ବର୍ଷା ହେଲେ କେଉଁଠି ଯାଇକି ରହିବ? କୁକୁର କେଉଁଠି ଯାଇକି ରହିବ? ମୟୂର ସେ କେଉଁଠି ଯାଇକି ରେଷ୍ଟ ନେବ? ଘରଚଟିଆ କେଉଁଠି ଯାଇକି ରହିବ? ସାପ କେଉଁଠି ଯାଇକି ରହିବ? ବେଙ୍ଗ କେଉଁଠି ଯାଇକି ରହିବ? ଏଗୁଡ଼ିକ ତାଙ୍କର ଘର। ତେଣୁ ଆଜି ଆମେ ଏ ବିଷୟରେ ଏତିକି ଆଲୋଚନା କଲେ। ପରେ ଏଇ ଯେଉଁ ଗଛ କାଟିବା ବିଷୟରେ ଏବଂ ସେ ଭିତରେ ଥିବା ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟ ଆମେ ପରେ କରିବା। ତମେ ନିଜ ନିଜ ବାଡ଼ିରେ
ଗଛ ଲଗାଇବ ଏବଂ ଯେଉଁମାନେ ଗଛ କାଟୁଥିବେ ତାଙ୍କୁ ଗଛର ଉପକାରିତା ବିଷୟରେ କହିବ ଏବଂ କହିକି ତାଙ୍କୁ ଗଛ କାଟିବା କାର୍ଯ୍ୟରୁ ନିବୃତ୍ତ କରାଇବ। ତେବେ ଆଜି ଆମେ ଏତିକି ଜାଣିଲେ, ପରେ ପୁଣି କାଲି ତା ପରବର୍ତ୍ତୀ